ଯେଉଁ ଲୋକଙ୍କର ପଇସା 2020 ଆସୁଛି କି ଆପ୍ ସ୍କୋର ଚେଞ୍ଜ ହେଇଛି ପଇସା ଏଠି ପଳିଯାଉଛି କାରଣ ଆପ୍ ସ୍କୋର ଚେଞ୍ଜ ହେଇଥିବା କାରଣରୁ ଏଚ୍ଡିଏଫ୍ସି ବ୍ୟାଙ୍କ ଓଡ଼ିଶା ଷ୍ଟେଟ୍ ଗୋଟେ ସିଧା ପଠେଇ ଦେଉଛି ଆମ ୟୁଟିଆଇ ନମ୍ବର ଦେଖେଇଲି ତା ବି ଆପଣ ସାଙ୍ଗେ ସେ ବୁଝିଲେ ନା ମୁଁ ଆପଣ ସେଦିନ ଆପଣଙ୍କ ପାଖରେ ଆସିଥିଲି ବସିଲି ଆପଣ ପଇସା ପା ଏଠି ଆଇଛି ସେଠି ସେଠି ସେଇ କିଣିଦେବେ ପଇସା ପା ବୁଝିପାରନ୍ତି ଆପଣ କ'ଣ ପଇସା ପା ଏଚ୍ଡିଏଫ୍ସି ବ୍ୟାଙ୍କରେ ସେ ଅଲରେଡ଼ି ଏଠି ପଇସା ପା ନେଇସାରିଛି ବା ଯେତିକି ଅଫିସର ଅଛନ୍ତି ଯେକୌଣସି ଡିପାର୍ଟମେଣ୍ଟରେ ଯେକୌଣସି କାମ ଆପଣଙ୍କର ହେଉନାହିଁ ସେ କେଉଁ ଟାଇପ୍ର ହଇରାଣ ହେଉଥିବା ଲୋକଙ୍କୁ କରୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେବି ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ ଆପଣ ଦେଖନ୍ତୁ ଲାଇଫ୍ରେ ଯାହା ବି ଅଫିସିଆଲି କାମ କରୁଛନ୍ତି ବହୁତ କାମ ଆପଣଙ୍କ ପେଣ୍ଡିଂ ରହୁଛି ଖାଲି କହୁଛନ୍ତି ଭେରିଫିକେସନ୍ ଅଟକିଛି ଆପଣଙ୍କର ରାସନ କାର୍ଡ଼ ହେଉ କି ଭତ୍ତା କାର୍ଡ଼ ହେଉ ଯାହା ବି ହେଉ ସେ ଲୋକ ମରିଗଲା ପରେ ମଧ୍ୟ ସେ ଯୋଜନାରୁ ପଇସା ସେ ପାଇପାରୁନାହିଁ ତ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି ଏ ଭିଡ଼ିଓ ଏଇ ଜାଗାରେ ତ ସୁଟ୍ କରୁଛି ମୁଁ ଏତେ ଚିଟା ଲାଗୁଛି ଆପଣ ଜାଣିଥିବେ ଗୋଟେ ଜିନିଷ ମୁଁ ବାରମ୍ବାର ଗୋଟେ କଥା ରିପିଟ୍ କରେ କାରଣ ଗୋଟେ ଜିନିଷ ହେଉଛି କ'ଣ ଏଭଳି ଲୋକଙ୍କୁ ହଇରାଣ କରାଯାଉଛି ସବୁ ଯେକୌଣସି ଅଫିସରେ ସେ ଓଡ଼ିଶା ସରକାରଙ୍କ ଯେତିକି ସ୍କିମ୍ ହେଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ସ୍କିମ୍ ହେଉ ସେମାନେ ଦରମା ନେଉଛନ୍ତି ଲୋକ ଗଭର୍ଣ୍ଣମେଣ୍ଟ ପାଖରୁ ପଇସା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ବି ଡାଇରେକ୍ଟ ମଧ୍ୟ କହୁଛି ଆମରି ସେବା ପାଇଁ ତୁମେ ବସିଛ ଆମଠାରୁ ତୁମେ ଦରମା ପାଉଛ ତା ତଳେ ଲେଖା ହେଇଛି ଫରକ ବି ଲେଖାଯାଇଛି କିନ୍ତୁ ଫିର୍ ବି ଯେଉଁ ଅଛନ୍ତି କିଛି ଅଛନ୍ତି ଏତେ ଥାର୍ଡ଼ କ୍ଲାସ୍ର ଅଛନ୍ତି ଅଫିସର ଯେ ବିଲକୁଲ ସେ କଥାଟାକୁ ତାଙ୍କରି ପାଖରେ ହେଉଥିବ କିନ୍ତୁ ସେ ମନା କରିବେ ଆଜି ଗୋଟେ ସେଇଆ କଥା ନେଇକି ଦେଖନ୍ତୁ ମୁଁ ଗୋଟେ କଥା କହୁଛି ଗୋଟେ 2020 ଯେଉଁ ଫସଲ ବ୍ୟାଙ୍କ କରିଥିଲା ମୁଁ ପୂର୍ବରୁ କେତେଥର ଭିଡ଼ିଓ କହିଥିଲି ଆଜି ଆଉ ଥରେ ବି କହିଦେଉଛି 2020 ଭିଡ଼ିଓ ନମ୍ବରଟେ ମୁଁ ଦେଇଥିଲି ସେଥିରେ କହିଥିଲା ସେ ପଲିସିରେ ସେ ଲୋକ ଫସଲ ବ୍ୟାଙ୍କ କରିଥିଲା ସେ ମାନେ ଆପ୍ ସ୍କୋର ଚେଞ୍ଜ ହେଇଥିଲା କାରଣ ତାର କିଛି ଭୁଲ ନଥିଲା ଚେଞ୍ଜ ହେଇଥିଲା କ'ଣ କାହା ପାଇଁ ମାନେ ଯେଉଁ ଆମର କଷ୍ଟମର ବ୍ୟାଙ୍କଟା ବ୍ୟାଙ୍କ ସବୁ ମର୍ଜ ହେଇଗଲା ୟୁନାଇଟେଡ଼ ବ୍ୟାଙ୍କଟା ପଞ୍ଜାବ ହେଇଗଲା ଆହ୍ଲାବାଦରା ଇଣ୍ଡିଆନ୍ ହେଇଗଲା ତ ଲୋକର ଆଧାରରେ କିଛି ଭୁଲ ହେଲା ନାହିଁ ସେଇ ପଇସା ବହୁତ ରକମ ପଇସା ମଧ୍ୟ ଏଗ୍ରିକଲଚର ଅଫିସରୁ ଆପ୍ଲାଏ କଲା ପରେ ପଇସା ଆସିଗଲା ସେମାନେ ଜନସେବା କେନ୍ଦ୍ର ଆପ୍ଲାଏ କଲେ ସେ ପଇସା କ'ଣ କହୁଛନ୍ତି ନା ଏମାନେ ପଇସା ଆସିଯାଉଛି ପଇସା ଦେଉନାହାନ୍ତି ଲୋକଙ୍କୁ କାହାକୁ ହଇରାଣ କରୁଛନ୍ତି ମେଲ୍ କରାହେଉଛି ସେ ଲୋକ ମରିଗଲା ପରେ ମଧ୍ୟ ଲୋକ ପଇସା ପାଇବ ନାହିଁ ସତ କଥା ଭାଇ ତ ମୁଁ ଲାଗୁଛି ଏଥିପାଇଁ ଯେ ମୁଁ ମୋ ପାଇଁ କହୁନି ଏଭଳିଆ ବହୁତ ଜିନିଷ ଏଭଳିଆ ରାତି ପିଲାକୁ ଆସୁଛି ସବୁ ଅଫିସରେ ସବୁ ଜାଗାରେ ଯେଉଁ ତାଙ୍କରି ପାଖରେ କାମ ହେଉଛି ଅଥଚ ସେ ଆପଣଙ୍କୁ ବୁଲେଇ ବାଙ୍କେଇକି ପେଣ୍ଡିଂ ଅଛି ସେ ପେଣ୍ଡିଂ ଅଛି ଆରେ ଗଭର୍ଣ୍ଣମେଣ୍ଟ ଯଦି ଆପ୍ଲାଏ କରିବା ପାଇଁ ଡେଟ୍ ଦେଉଛି ଆପ୍ଲାଏ ହେଉଛି ଟାଇମ୍ ଭେରିଫିକେସନ୍ ଚାଲିଛି କିନ୍ତୁ କ'ଣ ପାଇଁ ଏତେ ଦିନ ପଢ଼ିକି ରହୁଛି ସେ ଯେକୌଣସି କାମ ଆପଣ ଲାଇଫ୍ରେ ଦେଖନ୍ତୁ ଯେକୌଣସି କାମ ଆପଣ କରିବେ ଏତେ ଚିଟା କରୁଛନ୍ତି ସେ ରାସନ କାର୍ଡ଼ କରିବା କଥା ହେଉ ଭତ୍ତା କାର୍ଡ଼ କରିବା କଥା ହେଉ ଲୋକ ମରିଯାଉଛନ୍ତି ମଧ୍ୟ ସେ ପଇସା ମଧ୍ୟ ଲୋକ ପାଉନାହାନ୍ତି ତ ମୋ କହିବା କଥା ମୁଁ ଆଜି ସେଇଟା ବହୁତ ବିରକ୍ତି ହେଇକି ଆସି ପହଞ୍ଚିଛି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ କୋପରେଟିଭ୍ ବ୍ୟାଙ୍କରେ ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ କୋପରେଟିଭ୍ ବ୍ୟାଙ୍କ ଏତେ ଚିଟା ସେମାନେ କରୁଛନ୍ତି ତା'ର ସୀମା ବାହାରେ ଗୋଟେ ଚିଟା ତ ମୋ କହିବା କଥା ହେଉଛି ବର୍ତ୍ତମାନ ସିଏ ଯେଉଁ ଟାଇପ୍ର ପ୍ରୋବ୍ଲେମ୍ କରୁଛନ୍ତି ମୋ ସହିତ ହେଇଛି ଆପଣ ସହିତ ଯେମିତି ନ ହେଉ ଯେକୌଣସି ଅଫିସର ହେଉ ଆବାଜ ଉଠାନ୍ତୁ ସ୍ୱର ଉଠାନ୍ତୁ ସବୁ ଅଫିସରେ ତ ଲେଖା ହେଇଛି ଏମାନେ ଦରମା ପାଉଛନ୍ତି ଆମ କାମ ସେବା କଲେ ଯଦି ଆପଣ କାମ କରିବାକୁ ଇଚ୍ଛୁକ କରନ୍ତି କାମ ଛାଡ଼ି ଦିଅନ୍ତୁ ଆପଣ ପାରିବେନି କାମ ଛାଡ଼ି ଦିଅନ୍ତୁ ଯଦି ଛୋଟ IFSC କୋଡ଼ ଛୋଟିଆ IFSC କୋଡ଼ ପାଇଁ ଲୋକର ଯଦି 3 ବର୍ଷ 4 ବର୍ଷ ପଇସା ଅଟକିକି ରହିବେ ସେ ଲୋକ ବର୍ତ୍ତମାନ କେଉଁ କେଉଁ ଲୋକ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯିଏ ଅଛି ସେ ସରି ଆମ ଯେଉଁ ଫସଲ ବି ଆଜି କରିଛି ଯିଏ ସେ ହୁଏତ ମରିଯାଇପାରେ ଆଜି ହୁଏତ କାଲି ମରିଯାଇପାରେ କାରଣ ତା ବୟସ ହେଇଯାଇଥିବ ଅଧିକ ତ ଏଇ ଟାଇପ୍ର ହାରାସମେଣ୍ଟ ଲୋକଙ୍କୁ କରାଯାଉଛି ଲୋକଙ୍କୁ ତ ସେଥିପାଇଁ ମୁଁ ଆସିଛି ବର୍ତ୍ତମାନ ଯାଉ ଦେଖିବା ଯେଉଁ କ'ଣ ହେଉଛି ମୁଁ ଆପଣ ଛୋଟିଆ ରିକ୍ୱେଷ୍ଟ କରି କହୁଛି ଆପଣଙ୍କ ଯେତେବେଳେ ବି ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ହେଉଛି ସିଧା ଆପଣ ଭିଡ଼ିଓ ପକାନ୍ତୁ ସେ ଅଫିସର ନାଁରେ ସେ ଲୋକ ନାଁରେ ପକାନ୍ତୁ ଯିଏ ଲୋକ ଆପଣ କେତେ ହଇରାଣ କରାଉଛନ୍ତି ଯଦି ସରକାର କହୁଛି ଗଭର୍ଣ୍ଣମେଣ୍ଟ ଜିନିଷ ଲୋକ ପାଇବେ ଯଦି ସରକାର କହୁଛି ଯଦି ଏ ଲୋକ ଆପ୍ଲାଏ କଲେ ପାଇଯିବ ତାହେଲେ କ'ଣ ପାଇଁ ଆପଣ ପାଉନାହାନ୍ତି ଆପଣ ଦେଖିଥିବେ କାଳିଆ ଯୋଜନା ପଇସା ବରାବର ଆଯାଉଛି କିଛି ଲୋକଙ୍କର କିନ୍ତୁ PIB ସେନା ପଇସା ଆସୁନି ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ଷ୍ଟେଟ୍ ଲେବୁଲ୍ରେ ପେଣ୍ଡିଂ ମାନେ କ'ଣ ତା'ମାନେ ଆପଣ କାଳିଆ ପଇସାରେ ଲୋକଙ୍କୁ ଦେଇଦେଉଛନ୍ତି PIB ସେନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଅଟକେଇ ରଖୁଛନ୍ତି ଭାଇ ବୁଝିହେଲା ନା ଏଇ ନହେଲେ ଅଟକୁଛି କାହିଁକି ଯଦି କାଳିଆ ପଇସା ତ DBT ଲିଙ୍କ୍ ହେଇଛି ପଇସା ଆସିଯାଉଛି PIB ସେନା ପଇସା ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଲେଖିକି 3 ବର୍ଷ 4 ବର୍ଷ କାହିଁକି ଅଟକେଇ ରଖୁ ତା'ମାନେ ଷ୍ଟେଟ୍ ଲେବୁଲ୍ ଆମେ କ'ଣ ବୁଝିବୁ ମୂର୍ଖମୁଣ୍ଡରେ ଓଡ଼ିଶା ଆମର ଓଡ଼ିଶା ଷ୍ଟେଟ୍ ଲେବୁଲ୍ ଇଣ୍ଡିଆରୁ ପଇସା ଆସିଲା ମାନେ ମୋଦୀ ପଇସା ପଠେଇଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପଠେଇଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଆସି ପଶିଲାନି ତା'ପରେ ଷ୍ଟେଟ୍ ଲେବୁଲ୍ ଅଫିସ କାମ କରୁନାହାନ୍ତି ତା'ମାନେ ତାଙ୍କ କାୟା କାମଟା କରିଦେଉଛନ୍ତି ପଇସା ଯାଉଛି ତାଙ୍କ ଜିନିଷ ବାହା ବାହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଅଟକେଇ ରହୁଛି ମାନେ ସେଇଟା କେଉଁ ଟାଇପ୍ ପାତ୍ରମନ୍ତ କରିବା ତାହେଲେ ଚାଲିଛି ମୁଁ ସେଟା ବିରକ୍ତି ହେଉଛି ବୋଲି ମୁଁ କହୁଛି ସବୁ କଥା ମିକ୍ସ କରି ଗୋଟେ ଜାଗାରେ କହୁଛି ଭତ୍ତା ଆପ୍ଲାଏ କରିବେ ଲୋକ ଟୋଟାଲି ବୁଢ଼ା ବୁଢ଼ି ବୁଢ଼ି ହେଇକି ମରିଯାଉଛି ସେ ମଧ୍ୟ ଭତ୍ତା ପାଉନି ସେଇଟା ଦେଖନ୍ତୁ ଛୋଟିଆ କଥା ଗୋଟେ IFSC କୋଡ଼ ଚେଞ୍ଜ ହେଇଛି ସେ ଲୋକଟେ ପ୍ରଥମ ଯଦି ସେ ଲୋକଟେ ପ୍ରଥମେ ମରିଯିବ ଆଜି ଯେଉଁ ଲୋକ ଗୋଟେ ଫାର୍ମର ରୋଲ୍ ବର୍ତ୍ତମାନ ଦେଶରେ ବହୁତ ଅଛି ଏଗ୍ରିକଲଚର ଅଫିସର ଫାର୍ମରର ଆମେ ସେମାନେ ଖଟିଲାକୁ କାମ କଲାକୁ ସେମାନେ ଆମେ ପେଟୁ ଦାନା ଯାଉ ଯଦି ସେ ଲୋକ